ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୁଣି ଓଡ଼ିଆ ଶବ୍ଦ ଭଣ୍ଡାର ଉପରେ ଆଲୋଚନା କରିବା। ଆଉ ଦେଖିବା ଅର୍ଦ୍ଧତତ୍ସମ। ଅନେକ ଶବ୍ଦ ସଂସ୍କୃତରୁ ଉଚ୍ଚାରିତ ହୋଇ ପ୍ରାକୃତ ଭାଷା ମଧ୍ୟ ଦେଇ ନ ଆସି ସିଧାସଳଖ ଓଡ଼ିଆରେ ଈଷତ୍ ପରିବର୍ତ୍ତିତ ଆକାରରେ ବ୍ୟବହୃତ ହେଉଅଛି। ଏଗୁଡ଼ିକୁ ତଦ୍ଭବ କୁହା ନଯାଇ ଅର୍ଦ୍ଧତତ୍ସମ କୁହାଯାଇଥାଏ। ଏହାର କେତୋଟି ଉଦାହରଣ ହେଉଛି କରମ କର୍ମ, ଧରମ ଧର୍ମ, ଭକତ ଭକ୍ତ, ଲଗନ ଲଗ୍ନ, ମୁକତି ମୁକ୍ତି, ଶିରୀ ଶ୍ରୀ, ସେନେହ ସ୍ନେହ ଇତ୍ୟାଦି। ଏବେ ଦେଖିବା ତଦ୍ଭବ ଶବ୍ଦ। ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାମାନଙ୍କରେ ବ୍ୟବହୃତ ଯେଉଁ ଶବ୍ଦଗୁଡ଼ିକ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ସଂସ୍କୃତ ଭାଷାରୁ ଉତ୍ପନ୍ନ ହୋଇଥିଲେ ହେଁ ଉଚ୍ଚାରଣରେ ପରିବର୍ତ୍ତିତ ବା କ୍ଷୟପ୍ରାପ୍ତ ହୋଇଯାଇଅଛି, ସେଗୁଡ଼ିକୁ କୁହାଯାଏ ତଦ୍ଭବ। ତଦ୍ଭବର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ତହିଁରୁ ଜାତ। ତଦ୍ ଯୁକ୍ତକ ଭବ ଅର୍ଥାତ୍ ସଂସ୍କୃତରୁ ଜାତ। ଗୋଟିଏ ଗୋଟିଏ ସଂସ୍କୃତ ଶବ୍ଦରୁ ଏକାଧିକ ତଦ୍ଭବ ଶବ୍ଦ ସୃଷ୍ଟି ଲାଭ କରିଥିବାର ଦୃଷ୍ଟାନ୍ତ ଦେଖିବାକୁ ମିଳେ। ଏହି ଏକାଧିକ ତଦ୍ଭବ ଶବ୍ଦଗୁଡ଼ିକର ମୂଳ ଅର୍ଥ କେତେକ କ୍ଷେତ୍ରରେ ଅପରିବର୍ତ୍ତିତ ରହିଥାଏ ଓ କେତେକ କ୍ଷେତ୍ରରେ ପରିବର୍ତ୍ତିତ ହୋଇଯାଇଥାଏ। ନିମ୍ନଲିଖିତ ଦୃଷ୍ଟାନ୍ତଗୁଡ଼ିକରେ ମୂଳ ଅର୍ଥ ଅକ୍ଷୁଣ୍ଣ ରହିଅଛି, ଯଥା: ସବରଣୀ ସଅରଣୀ, ସଉରୁଣୀ ସୌରୁଣୀ, ସହରୁଣୀ, ତ୍ରିପାଠୀ ତିଆଡ଼ି, ତିହାଡ଼ି, ତିହାଡ଼ି, ଡାକିନୀ ଡାଆଣୀ, ଡାଏଣୀ, ଡାହାଣୀ, ଡାହେଣୀ, ଡାଙ୍କେଣୀ, ଡଙ୍କୁଣୀ, ସ୍ନାନ ସ୍ନାହାନ, ସାହାନ, ସିନାନ, ସିଣାଣ, ମୁକୁଟ ମକୁଟ, ମଉଡ଼ ମହୁଡ଼। ନିମ୍ନଲିଖିତ ଦୃଷ୍ଟାନ୍ତଗୁଡ଼ିକରେ ମୂଳ ଅର୍ଥ ପରିବର୍ତ୍ତିତ ହୋଇଯାଇଛି। ଏହି ପରିବର୍ତ୍ତନକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇପାରେ, ଯଥା: ଅର୍ଥ ସମ୍ପ୍ରସାରଣ: କେତେକ ସଂସ୍କୃତ ଶବ୍ଦ ପୂର୍ବରୁ ସୀମିତ ଅର୍ଥରେ ବ୍ୟବହୃତ ହେଉଥିଲା। ଓଡ଼ିଆ ତଦ୍ଭବ ଶବ୍ଦରେ ପରିଣତ ହେବା ପରେ ତାହାର ଅର୍ଥ ସମ୍ପ୍ରସାରିତ ହୋଇଯାଇଛି। ଉଦାହରଣ: ତେଲ। ପ୍ରଥମେ ତିଳରୁ ଉତ୍ପନ୍ନ ତରଳ ପଦାର୍ଥକୁ ସଂସ୍କୃତରେ କୁହାଯାଉଥିଲା ତୈଳ। ତୈଳର ତଦ୍ଭବ ରୂପ ହେଉଛି ତେଲ। କାଳକ୍ରମେ ତେଲ ସୋରିଷ, ଅଗରା, ଚନ୍ଦନ, ଚିନାବାଦାମ, ଜଡ଼ା, ନଡ଼ିଆ, ପେଶୀ, ଟୋଳ, କରଞ୍ଜ ପ୍ରଭୃତିରୁ ଉତ୍ପନ୍ନ ତରଳ ପଦାର୍ଥକୁ ମଧ୍ୟ ବୁଝାଉଛି। କେବଳ ସେତିକି ନୁହେଁ, ମାଟିରୁ ଉତ୍ପନ୍ନ ତରଳ ପଦାର୍ଥ କିରୋସିନିକୁ ମଧ୍ୟ ତେଲ କୁହାଯାଉଅଛି। କାଲି। କାଲି ସଂସ୍କୃତ କଲେ ଶବ୍ଦରୁ ଉତ୍ପନ୍ନ ଓ ଏହାର ମୂଳ ଅର୍ଥ ଥିଲା ଗତ ପୂର୍ବଦିନ। କିନ୍ତୁ କାଳକ୍ରମେ ଏହା ଗତ ପୂର୍ବଦିନ ଓ ଆଗାମୀ ପରଦିନ ଉଭୟ ଅର୍ଥରେ ବ୍ୟବହୃତ ହୋଇ ଆସୁଅଛି। ଅର୍ଥ ସଂକୋଚନ: ପୂର୍ବେ ସଂସ୍କୃତରେ ବ୍ୟାପକ ଅର୍ଥରେ ବ୍ୟବହୃତ ଶବ୍ଦ ଓଡ଼ିଆ ତଦ୍ଭବ ଶବ୍ଦରେ ପରିଣତ ହେବା ପରେ ସୀମିତ ଅର୍ଥ ବହନ କରିଅଛି। ଯଥା: ନଡ଼ା। ନଡ଼ା ଶବ୍ଦ ସଂସ୍କୃତ ନଳ ଶବ୍ଦରୁ ଉତ୍ପନ୍ନ। ଏହାର ମୂଳ ଅର୍ଥ ଯେକୌଣସି ପ୍ରକାରର ତୃଣ; କିନ୍ତୁ ବର୍ତ୍ତମାନ ଏହା କେବଳ ଧାନର ଶୁଖିଲା କଟା କାଣ୍ଡ ଅର୍ଥରେ ବ୍ୟବହୃତ। ଛିଟ। ଓଡ଼ିଆ ଛିଟ ଶବ୍ଦ ସଂସ୍କୃତ ଚିତ୍ର ଶବ୍ଦରୁ ଉତ୍ପନ୍ନ। ଏହାର ମୂଳ ଅର୍ଥ ଯେକୌଣସି ଛିଟ ବା ଚିତ୍ରିତ ପଦାର୍ଥ; କିନ୍ତୁ ଓଡ଼ିଆରେ ଏହାର ଅର୍ଥ ଏକ ନିର୍ଦ୍ଦିଷ୍ଟ ପ୍ରକାରର ଚିତ୍ରିତ ବସ୍ତ୍ର ଅର୍ଥାତ୍ ଦେଶ। ଅନେକ ଓଡ଼ିଆ ତଦ୍ଭବ ଶବ୍ଦ ସଂସ୍କୃତ ଶବ୍ଦର ଅର୍ଥ ତ୍ୟାଗ କରି ଅନ୍ୟ ଅର୍ଥ ଗ୍ରହଣ କରିଛନ୍ତି। ଉଦାହରଣ ସ୍ୱରୂପ ସଂସ୍କୃତ ବାଟିକା ଉଦ୍ୟାନ, ଓଡ଼ିଆରେ ବାଡ଼ି। ଘରର ପଛପାଖ, ଘର ପଛ ପାଖରେ ଥିବା ଉଦ୍ୟାନ, ଜମି ବା ଘରକୁ ବୁଝାଉଛି। ସଂସ୍କୃତ ମାତୃ ଜନନୀ, ଓଡ଼ିଆରେ ମାଈ, ମହିଳା, ବାଳିକା। ସଂସ୍କୃତ ମଧୁର ମିଠା, ଓଡ଼ିଆରେ ମହୁରା, ଏକ ପ୍ରକାର ତରକାରୀକୁ ବୁଝାଉଛି। ସଂସ୍କୃତ ଆର୍ଯ୍ୟା ଭଦ୍ରା, ସମ୍ମାନାସ୍ପଦା, ଓଡ଼ିଆରେ ଆଈ, ମାତାମହୀଙ୍କୁ ବୁଝାଉଛି।